ଶବଳକଣ ଅଙ୍ଗନବାଡ଼ି କେନ୍ଦ୍ରରେ 9:55 ପର୍ଯ୍ୟନ୍ତ ଝୁଲୁଛି ତାଲା। ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କ 9:55 ପର୍ଯ୍ୟନ୍ତ ଦେଖା ମିଳୁନି। କାର୍ଯ୍ୟାନୁଷ୍ଠାନ ଦାବି। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି କୁନି କୁନି ପିଲାମାନଙ୍କ ନିମନ୍ତେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିଛନ୍ତି। ହେଲେ ଏଭଳି ଏକ ଅଙ୍ଗନବାଡ଼ି କେନ୍ଦ୍ର ରହିଛି ଯେଉଁ କେନ୍ଦ୍ରରେ ଅନିୟମିତତା ହେଉଥିବା ସହ ଅନେକ ବିଳମ୍ବରେ କେନ୍ଦ୍ର ଖୋଲାଯାଉଥିବା ଦେଖିବାକୁ ମିଳିଛି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁରୁଚକା ପଞ୍ଚାୟତ ଶବଳକଣ ଅଙ୍ଗନବାଡ଼ି କେନ୍ଦ୍ର 1ରେ। ଏହି କେନ୍ଦ୍ରର ଅଙ୍ଗନବାଡ଼ି କର୍ମୀ ଅପର୍ଣ୍ଣା ମହାପାତ୍ର ଓ ସହାୟିକା 9:55 ପର୍ଯ୍ୟନ୍ତ କେନ୍ଦ୍ରକୁ ଆସିନଥିଲେ, ଯାହାଫଳରେ 9:55 ପର୍ଯ୍ୟନ୍ତ କେନ୍ଦ୍ରରେ ତାଲା ଝୁଲୁଥିବା ଦେଖିବାକୁ ମିଳିଛି। ସରକାରଙ୍କର ନିୟମ ଅନୁଯାୟୀ 9ଟାରେ କେନ୍ଦ୍ର ଖୋଲାଯାଇ 1ଟାରେ ବନ୍ଦ ହୋଇଥାଏ, ଯାହାକି ସରକାରଙ୍କର ନିୟମକୁ କେନ୍ଦ୍ରର କର୍ମୀ ଓ ସହାୟିକା ଅଣଦେଖା କରିବା ସହ ସମ୍ପୂର୍ଣ୍ଣ ଭାବେ ଫୁ କରିଦେଇଛନ୍ତି। ଏହି କେନ୍ଦ୍ରରେ କିଶୋରୀମାନଙ୍କ ଅଣ୍ଡା ଓ କୁନି କୁନି ପିଲାଙ୍କ ବାବଦକୁ ଅଣ୍ଡା ସଠିକ୍ ଭାବେ ଦିଆଯାଉଛି କି ନାହିଁ, ତାଙ୍କ ରେଜିଷ୍ଟର ଖାତାରେ କେତୋଟି ଦସ୍ତଖତ କରୁଛନ୍ତି ତାହା ତଦନ୍ତ କଲେ ଜଣାପଡ଼ିବ। ସେହିପରି ପିଲାମାନଙ୍କର ସକାଳ ଜଳଖିଆ ଓ ରୋଷେଇ ଖାଦ୍ୟ ସଠିକ୍ ଭାବେ ଦେଉଛନ୍ତି କି ନାହିଁ ତାହା ତଦନ୍ତ ସାପେକ୍ଷ। ଦାୟିତ୍ୱରେ ଥିବା ସୁପରଭାଇଜର ସଠିକ୍ ଭାବେ କେନ୍ଦ୍ରକୁ ଆସୁଛନ୍ତି କି ନାହିଁ ଏବଂ କି ପ୍ରକାର ତଦନ୍ତ କରୁଛନ୍ତି ତାହାକୁ ନେଇ ବଡ଼ ପ୍ରଶ୍ନ ଉଙ୍କି ମାରିଛି। ଏନେଇ ସିଡିପିଓ ଗୁରୁବାର ସିଂଙ୍କୁ ଯୋଗାଯୋଗ କରିବାରୁ ଯଦି କେହି ଅଙ୍ଗନବାଡ଼ି କର୍ମୀ କି ସହାୟିକା କାର୍ଯ୍ୟରେ ଅବହେଳା କରିଥିବେ ତେବେ ମୋର ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଜଣାଇବି ଓ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିଲେ। କଟକରୁ ସସ୍ମିତ ଫଙ୍କ ରିପୋର୍ଟ ଓଡ଼ିଆ ଟୁଡେ।